ଆମେ ଏବେ ଏଲାହାବାଦ ଷ୍ଟେସନକୁ ପହଞ୍ଚିଗଲୁ। ଦେଖନ୍ତୁ ମୋର କକା ଚାଲିଛନ୍ତି ଆଗେ ଆଗେ ବ୍ୟାଗଟିକୁ ଧରିଛନ୍ତି ଏବଂ ଜେଜେଙ୍କ ଅସ୍ଥି ସେଥିରେ ଅଛି। ଆମେ ପ୍ରଥମେ ବାଲେଶ୍ୱରରୁ ଚଢ଼ିଲୁ ଟ୍ରେନରେ, ଚଢ଼ିକି ନନ୍ଦନକାନନ ଏକ୍ସପ୍ରେସରେ ଏଲାହାବାଦ ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇକି ଆମେ ପ୍ରଥମେ ଅଟୋଟେ ହେଇ ଧରିଲୁ, ଅଟୋଟେ ଚାଲିଲୁ। ଧୀରେ ଧୀରେ ଅଟୋ ଚାଲୁଛି, ବେଶୀ ବାଟ ନୁହେଁ, ଗଙ୍ଗା ଯମୁନା ସରସ୍ୱତୀ ପାଖାପାଖି 5ରୁ 7 କିଲୋମିଟର ହେବ। ଆପଣମାନେ ବ୍ୟସ୍ତ ନହୋଇ ବା ଟେନସନ୍ ନନେଇ ଧୀରେ ଧୀରେ ଯିବେ। ସେଠି ବ୍ୟାଟେରୀ ଅଟୋ ଅଛି, ବ୍ୟାଟେରୀ ଅଟୋ ଧରିବେ। ଆପଣ ବି ଦେଖନ୍ତୁ ଏ ପାଖାପାଖି ହନୁମାନ ଟେମ୍ପଲ୍ ପଡ଼େगा। ସେ ହନୁମାନ ଟେମ୍ପଲ୍ ଜଷ୍ଟ ଆଉ 1 କିଲୋମିଟର ହେବ। ଧୀରେ ଧୀରେ ଆପଣ ଚାଲିଲେ ଗଲେ ମୋ କକା ସାଇଡ଼ରେ ବସୁଛନ୍ତି। ଆମେ ଅଟୋବାଲା ସହିତ ମଧ୍ୟ କଥା ହେଉଥିଲୁ। ଅଟୋବାଲା ଆମକୁ ସବୁ ପ୍ରୋସେସ୍ ବି ବତେଇଦେଲା। ତେଣୁ ଏଠି ବହୁତ ଲୋକଙ୍କର ସମାଗମ। ଗଙ୍ଗା ଯମୁନା ସରସ୍ୱତୀ। ଆଚ୍ଛା, ଗଙ୍ଗାରେ ଆମେ ପ୍ରଥମେ ପହଞ୍ଚିବୁ। ଏଇଟା ଦେଖୁଛନ୍ତି, ଏଇଠି ହେଉଛି ସରସ୍ୱତୀ ନଦୀ। ଏଇଠି ଯେଉଁ ନଦୀଟା ବାହାରେ ସରସ୍ୱତୀ ନଦୀ। ସାଇଡ଼ରେ ଗୋଟେ ଗଛ ଅଛି, ସେ ଗଛ ପାଖରେ ସରସ୍ୱତୀ ବର୍ଷକୁ ଥରେ ବାହାରେ ହେଲା। ତାପରେ ଆମେ ଧୀରେ ଧୀରେ ଗଲୁ। ଏବେ ପହଞ୍ଚିଯିବ। ପହଞ୍ଚିଗଲା ପରେ ଅଟୋଟିରେ ବସାଇ କକାଙ୍କ ସହିତ କଥା ହେଇ ଆମେ ଡଙ୍ଗାରେ ବସିବୁ। ଆମ ପାଖରେ ନନା ଦେଖାହେଲେ, ଆମେ ନନାଙ୍କ ସହିତ କଥା ହେଲୁ କେମିତି କ'ଣ ତାର ଅସ୍ଥିକୁ ଆମେ ପକାଇବୁ। ସେଠି ଆମକୁ ମୁଣ୍ଡା ହେବା ପାଇଁ ପଡ଼ିଲା। ଯେହେତୁ ଆମେ ଅସ୍ଥି ନେଇକି ଯାଇଥିଲୁ, ଡଙ୍ଗାରେ ବସି କଥା ହେଲୁ। ଏ ଡଙ୍ଗାରେ ପାର ହେବା ପାଇଁ ବସିଛୁ। ଚାଳକ ଏବେ ଡଙ୍ଗାଟିକୁ ଚଲାଉଛନ୍ତି। ପାଖରେ ମୋ କକା ବସୁଛନ୍ତି। ଦେଖନ୍ତୁ କକା ମଧ୍ୟ ନଣ୍ଡା ହେଇଛନ୍ତି। ସିଏ ଏବେ ପ୍ରସ୍ତୁତ ହେଇଗଲାଣି କେମିତି ଅସ୍ଥିକୁ ଶୋଧନ କରିକି ପକାଇବା। ବୁଝିପାରିଲେ? ଡର ମଧ୍ୟ ଲାଗୁଥାଏ, କିନ୍ତୁ ନୌକା ତାର ଭାଇ ଭାଇ ନେଇ ଚାଲିଥାଏ। ଆମେ ଦେଖିଲୁ ଡଙ୍ଗାକୁ ବେଶୀ ଯଦି ମହିଳା ସବୁ କାହିଁକିନା ସେଠି ବହୁତ ଲୋକଙ୍କର ସମାଗମ ହେଉଛି। ମୁଁ ମଧ୍ୟ ଏଠି ଭାରି ପଡ଼ିଲି। ମୁଁ ଏବେ ସବୁ ଜିନିଷ ଦେଖାଉଛି, ଆପଣ ଦେଖୁଥିବେ। ସେ ମେସିନ୍ଟିକୁ ଦେଖାଉଛି କେମିତି ସେ ପରିଷ୍କାର କରୁଛି। ଭାଇ ନନା ଆରମ୍ଭ କଲେ ପୂଜା। ଆମେ ପୂଜାରେ ମନ୍ତ୍ର ଶୁଣନ୍ତି। ଟୋଟାଲ ପରିବାରଙ୍କର ସମସ୍ତଙ୍କର ଗୋଟେ ପୂଜା ହେଇସାରିଲା ପରେ ଶେଷ ପ୍ରୋସେସ୍ ବତେଇଦେଲେ। ପ୍ରୋସେସ୍ ବତେଇଲେ पवित्र पंडा और एक विभूति पंडा अपना पिता का नाम। କିଛି ବି ଅସୁବିଧା ନାହିଁ। ଆପଣମାନେ ଯେତେବେଳେ ଯିବେ ଆରାମସେ ଭିଡ଼ିଓ ଦେଖିକି ଜାଣିପାରିବେ ସବୁ କିଛି। उनका पिता रुद्र पंडा, माँ का नाम, माँ दादी का नाम, दादी का नाम सेवती पंडा, दादी का नाम, दादी का नाम गंगाचारी पंडा। मंत्र बोलो ओम श्री श्री प्रेनियम। ଏବେ କକା ଗଲେ ସେସବୁ ଜିନିଷକୁ ନେଇକି ସିଏ ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀର ମିଳନ ହେଇଛି ସେଇ ଜାଗାରେ ସିଏ ପକାଇଦେବେ। ତାପରେ ଆମେ ଫେରିଲା ପରେ ଅନ୍ୟ ଏକ ଡ୍ରାଇଭର ଆମକୁ ଡଙ୍ଗା ଚାଳକ ନେଇକି ଆସୁଛି। ନନା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି।